ବାପାର ଆକୁଳ ନିବେଦନ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋ ପୁଅକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କର। ମାର ଶୁଦ୍ଧିକ୍ରିୟା କରିବ ଗୋଟିଏ ବୋଲି ପୁଅ ମୋର। ପୁଅର ଆସିବା ବାଟ ଅନାୟ ନାହିଁ, ତା ମାର ଜୀବନ ଚାଲିଗଲା। ଟିକିଏ ସାହାଯ୍ୟ କଲେ ମୋ ପୁଅ ଫେରି ଆସିବ। ଢେଙ୍କାନାଳ ବେଲଟିକିରିର ଯୁବ ଇଞ୍ଜିନିୟର ସବ୍ୟସାଚୀ ନନ୍ଦ ଦକ୍ଷିଣ ଆଫ୍ରିକାର ବର୍ମା କଲଚର ନାମକ ଏକ ଘରୋଇ ଫାର୍ମକୁ ପ୍ରଯୁକ୍ତି ବିଦ୍ୟା ଦେବା ପାଇଁ 2020ରେ 3 ମାସ ପାଇଁ ସାଉଥ ଆଫ୍ରିକା ଯାଇଥିଲେ, ହେଲେ କୋଭିଡ କଟକଣା ଯୋଗୁଁ ଫେରିପାରିନଥିଲେ। ଏହାରି ଭିତରେ ତାଙ୍କ ଭିସା ଅବଧି ସରିଯାଇଥିଲା। ଏନେଇ ଭାରତୀୟ ଦୂତାବାସକୁ ଅବଗତ କରିଥିଲେ, କିନ୍ତୁ ଏହି ସମୟରେ ସେ ରହୁଥିବା ଫାର୍ମ ହାଉସ୍ ପରିସରରେ ଏକ ହତ୍ୟାକାଣ୍ଡ ଘଟିଥିଲା। ସ୍ଥାନୀୟ ପୁଲିସ ପ୍ରତ୍ୟକ୍ଷଦର୍ଶୀ ଭାବେ ସବ୍ୟସାଚୀଙ୍କ ଭିସା, ପାସପୋର୍ଟ ଓ ମୋବାଇଲ ଜବତ କରିଛି, ଆଉ ପୁଅ ଫେରିପାରିନି। ସବ୍ୟସାଚୀ ନନ୍ଦ ଇଞ୍ଜିନିୟରିଂ ପାସ୍ କରି ଯାଇଥିଲା ପର୍ମା କଲଚର ଇଞ୍ଜିନିୟର ଗୋଟେ ଫାର୍ମ ରହିବା ପାଇଁ ସାଉଥ ଆଫ୍ରିକାରେ। ସେଠି ତାଙ୍କର ଟେକ୍ନୋଲୋଜି ଦେଉଥିଲା ଏବଂ ସେ ଥିଲା 3 ମାସ ପାଇଁ ମାତ୍ର ଯାଇଥିଲା। 3 ମାସ ପରେ ସେ ଫେରି ଆସିଥାନ୍ତା। ତା'ର ସେତେବେଳେ COVID-19 ବି ସେ ଆସିପାରିଲାନି, ତା ଭିସା ଲାପ୍ସ କରିଲା। ଏକଥା ମଧ୍ୟ ସେ ଇଣ୍ଡିଆନ ଆମ୍ବାସିକି ଜଣେଇଛି। ସେମାନେ କହିଲେ ଠିକ୍ ଅଛି, ଭିସା ଆପଣ କରିଦେବୁ, ଆମର ସରିଯାଉ ଇଏ। କିନ୍ତୁ ଏ ଭିତରେ କ'ଣ ହେଇଛି, ଫେବୃଆରୀ 2021 ମସିହାରେ ସେ ଶୋଇଛି ଫାର୍ମ ହାଉସ୍ର ତଳ ରୁମ୍ରେ। ଉପର ରୁମ୍ରେ ଓନର ପୁଅ ଶୋଇଥିଲା। 3 ଜଣ ଲୋକ ମୁହଁ କଭର କରି ବନ୍ଧୁକ ଧରି ଆସି ପଶିଲେ ଏବଂ ପୁଅକୁ ବାଡ଼ିଆବୁଡ଼ି କରି ତାକୁ ଜବସ୍ତ ବାନ୍ଧିକିରି ଉପରକୁ ନେଇଗଲେ ଏବଂ ତା ସାମ୍ନାରେ ଓନରର ପୁଅକୁ ସେମାନେ ଗୁଳି କରିଦେଲେ। ତା'ପରେ ପୋଲିସ ତାକୁ ତା'ର ପାସପୋର୍ଟ, ତା ଭିସା, ତା'ର ଫୋନ୍ ନମ୍ବର ନେଇଯାଇଛି। ପୁଅ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି, ମୁଁ ବି ଭୟଭୀତ ଅବସ୍ଥାରେ ଅଛି। ଏ ଚିନ୍ତାରେ ମୋ ସ୍ତ୍ରୀ ଗଲା 7 ତାରିଖ ଦିନ ଟ୍ରବଲରେ, ମାନେ କାର୍ଡ଼ିଆକ୍ ଆରେଷ୍ଟ ଏକ୍ସପାୟାର୍ଡ କରିଗଲା। ମୁଁ ଆପଣ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଟିକିଏ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ମୋ ପୁଅ କେମିତି ଫେରାଇ ଆଣିପାରିଲେ ମୋ ପରିସ୍ଥିତି ହେବ। ମୋର ସେ ଗୋଟିଏ ମାତ୍ର ପୁଅ, ଆଉ କେହି ନାହାନ୍ତି, ତେଣୁ ମୁଁ ଚାହୁଁଛି ସେ ତାକୁ ଯଥାଶୀଘ୍ର ଫେରାଇ ଆଣନ୍ତୁ। ପୁଅର କଥା ଶୁଣିବା ପରେ ସବ୍ୟସାଚୀଙ୍କ ମା ଦୁଃଖରେ ଭାଙ୍ଗି ପଡ଼ି ଶେଷରେ July 7 ତାରିଖରେ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଶୁଦ୍ଧିକ୍ରିୟା ପାଇଁ ପୁଅକୁ ଫେରାଇ ଆଣିବାକୁ ବାପା ଏବେ ଆକୁଳ ନିବେଦନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।